କରୋନା ଯୁଦ୍ଧର ଫ୍ରଣ୍ଟଲାଇନ୍ ଯୋଦ୍ଧା ଭାବେ ସାମ୍ବାଦିକଙ୍କୁ ମାନ୍ୟତା ଦେଇଛନ୍ତି ଓଡ଼ିଶା ସରକାର। ନିକଟରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବା ପରେ ସାରା ରାଜ୍ୟରେ ସାମ୍ବାଦିକମାନଙ୍କୁ କୋଭିଡ୍ ଟିକା ଦିଆଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକର ଅନେକ ସାମ୍ବାଦିକ ଏହି ଟିକା ଗ୍ରହଣ କରିଛନ୍ତି। ତେବେ କର୍ଲାମୁଣ୍ଡା ବ୍ଲକରେ କାର୍ଯ୍ୟରତ 23 ଜଣ ସାମ୍ବାଦିକଙ୍କ ମଧ୍ୟରୁ 8 ଜଣ ଟିକା ଗ୍ରହଣ କରିଥିବା ବେଳେ 15 ଜଣ କାର୍ଯ୍ୟରତ ସାମ୍ବାଦିକ ଏଥିରୁ ବାଦ୍ ପଡ଼ିଛନ୍ତି। ଏପରିକି ସାମ୍ବାଦିକମାନଙ୍କ ପାଇଁ ଉଦ୍ଦିଷ୍ଟ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବ୍ଲକର ମାତ୍ର 8 ଜଣ ସାମ୍ବାଦିକ ସାମିଲ ଅଛନ୍ତି ଓ 15 ଜଣ ସାମ୍ବାଦିକ ଏହି ଯୋଜନାର ସୁଫଳ ପାଇପାରିନାହାନ୍ତି। ଏହାକୁ ନେଇ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କ ମଧ୍ୟରେ ନୈରାଶ୍ୟ ଦେଖାଦେଇଛି। ତେଣୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଏହାର ପୁନର୍ବିଚାର କରିବାକୁ ସେମାନେ ଦାବି କରିଛନ୍ତି। କର୍ଲାମୁଣ୍ଡାରୁ କୁଳମଣି ସାହୁଙ୍କ ରିପୋର୍ଟ, ଦ ଉତ୍କଳ.ଇନ୍। ମୋ ନାଁ ନବୀନ କିଶୋର ସାହୁ, ଆଞ୍ଚଳିକ ସାମ୍ବାଦିକ ସଂଘ କଳାହାଣ୍ଡି ସାଧାରଣ ସମ୍ପାଦକ। ବର୍ତ୍ତମାନ କରୋନା ଯୁଦ୍ଧରେ ଫ୍ରଣ୍ଟ ଲାଇନ୍ ଯୋଦ୍ଧା ଭାବେ ସାମ୍ବାଦିକମାନଙ୍କୁ ମାନ୍ୟତା ଦେଇଛନ୍ତି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କର୍ଲାମୁଣ୍ଡା ବ୍ଲକରେ 23 ଜଣ କାର୍ଯ୍ୟରତ ସାମ୍ବାଦିକ ଥିବାବେଳେ ବର୍ତ୍ତମାନ 8 ଜଣ ସାମ୍ବାଦିକମାନଙ୍କୁ କରୋନା ଟୀକା ଦିଆଯାଇଛି। ବର୍ତ୍ତମାନ ଆହୁରି 15 ଜଣ କାର୍ଯ୍ୟରତ ସାମ୍ବାଦିକ, ଦୈନିକ ଖବରକାଗଜ ଏବଂ ୱେବ୍ ପୋର୍ଟାଲ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିବା ପାଇଁ ଦାବି କରୁଛୁ। ଏହାକୁ ନେଇ କର୍ଲାମୁଣ୍ଡା ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କ ମଧ୍ୟରେ ନିରାଶ ହେବାକୁ ପଡ଼ୁଛି। ଏଣୁ ଏହାର ପୁନଃ ବିଚାର ପାଇଁ କଳାହାଣ୍ଡି ଆଞ୍ଚଳିକ ସାମ୍ବାଦିକ ସଂଘ ଦାବି ରଖିଛି। ସର୍ବପ୍ରଥମେ ମୋର ଆନ୍ତରିକ ନମସ୍କାର। ମୋର ନାଁ ସଞ୍ଜୟ କୁମାର ଜୈନ, କର୍ଲାମୁଣ୍ଡା ମଣ୍ଡଳ ସଭାପତି। ଆଜି ବିଶ୍ୱ କରୋନା ମହାମାରୀରେ ଆଜି ଗତି କରୁଛି। ଆଉ ଏ ପରିପ୍ରେକ୍ଷୀରେ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ଏ କୋଭିଡ଼ ଭ୍ୟାକ୍ସିନ୍ରୁ କିଏ ବି ବଞ୍ଚିତ ନି ହନ୍, ସେ କଥା ବି କହିସାରିଛନ୍।